ଯେବେ ପ୍ରଥମ ଥର ପାଇଁ ଭଗବାନ ମଣିଷ ଶରୀରକୁ ମାଟିରେ ବନାଉଥିଲେ ତ ବାରମ୍ବାର ମନୁଷ୍ୟ ଶରୀର ଭାଙ୍ଗି ତଳେ ପଡ଼ୁଥିଲା। ମା ଲକ୍ଷ୍ମୀ ଆସି ଭଗବାନଙ୍କୁ କହିଲେ, ପ୍ରଭୁ ଆପଣ ମନୁଷ୍ୟକୁ ମାଟିରେ କାହିଁକି ବନାଉଛନ୍ତି? ଯଦି ବାରମ୍ବାର ଏହା ଭାଙ୍ଗି ତଳେ ପଡ଼ୁଛି। ସେଇଠୁ ଭଗବାନ ମନୁଷ୍ୟକୁ ଏମିତି ବନାଇଲେ ଯେ କେହି ବି କଳ୍ପନା କରିପାରିବେନି। ତା ପରଠୁ ମନୁଷ୍ୟ ଶରୀର କେବେ ବି ଭାଙ୍ଗିଲା ନାହିଁ। ମାଟିରେ ବନାଇବା କାରଣରୁ ମନୁଷ୍ୟର ସବୁ ଅଙ୍ଗ ଅଲଗା ଅଲଗା ହୋଇ ଗଳି ପଡ଼ୁଥିଲା। ସେଇଠୁ ଭଗବାନ ସବୁ ଦେବତାମାନଙ୍କୁ ଡାକି କହିଲେ, ତୁମେ ସବୁ ଦେବତା ଏହି ଶରୀରର ଅଙ୍ଗକୁ ସମ୍ଭାଳ। ତାପରେ ସୂର୍ଯ୍ୟ ଦେବତା କହିଲେ, ମୁଁ ଚକ୍ଷୁରେ ରହି ଆଲୋକ ପ୍ରଦାନ କରିବି। ଏବଂ ଚନ୍ଦ୍ରଦେବ କହିଲେ, ମୁଁ ମନୁଷ୍ୟରେ ମନରେ ରହି ଶାନ୍ତି ପ୍ରଦାନ କରିବି। ପବନ ଦେବ କହିଲେ, ମୁଁ ନାକରେ ରହି ମନୁଷ୍ୟକୁ ଜୀବନ ଦାନ ଦେବି। ମା ସରସ୍ୱତୀ କହିଲେ, ମୁଁ ଜିଭରେ ରହି ଭଲ ବାଣୀ ଏବଂ ଜ୍ଞାନ ପ୍ରଦାନ କରିବି। ନାରାୟଣ କହିଲେ, ମୁଁ ହାତରେ ରହି ଭଲ କର୍ମ କରାଇବି। ଭଗବାନ କୃଷ୍ଣ କହିଲେ, ମୁଁ ହୃଦୟରେ ରହି ପ୍ରେମ ଏବଂ ଦୟା ଭରିଦେବି। ବ୍ରହ୍ମା କହିଲେ, ମୁଁ ନାଭିରେ ରହିକି ସୃଷ୍ଟିକୁ ଶକ୍ତି ଦେବି। ଭଗବାନ ଶିବ କହିଲେ, ମୁଁ ମଥାରେ ରହି ଭଲ ବୁଦ୍ଧି ଏବଂ ଭଲ ଶକ୍ତି ଦେବି। ଯେବେ ମନୁଷ୍ୟ ଶରୀରରେ ସବୁ ଅଙ୍ଗରେ ଦେବତାମାନଙ୍କର ନିବାସ ହେଲା, ସେବେଠୁ ମନୁଷ୍ୟ ଶରୀର ସମ୍ପୂର୍ଣ୍ଣ ରୂପେ ତିଆରି ହୋଇଗଲା ଓ କେବେ ଭାଙ୍ଗିଲା ନାହିଁ। ଏଥିପାଇଁ କୁହାଯାଏ ମନୁଷ୍ୟ ଶରୀର ନୁହେଁ ଦେବତାଙ୍କ ମନ୍ଦିର। ଏ ଶରୀର ଆମେ ପାଇଛେ ବହୁତ ତପସ୍ୟାର ଫଳରୁ। ଭଲ ଲାଗିଥିଲେ ଏଠି ସତ୍ୟ ଅଫିସିଆଲ ଇନଷ୍ଟା ଆଇଡି ଏବଂ ୟୁଟ୍ୟୁବ ଆଇଡିକୁ ଫଲୋ କରିଦିଅନ୍ତୁ।